ବାସନ୍ଦ ହେଲେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ଅନ୍ତର୍ଜାତୀୟ ସମାଜସେବୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାନ୍ଦମଣି ସାଣ୍ଡିଲ। ଏନେଇ ଚାନ୍ଦମଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ନିଜର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ନେଇ ସେ ମାନବାଧିକାରଙ୍କ ସହ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ବି ଚାନ୍ଦମଣି କହିଛନ୍ତି। ମହାଶିବରାତ୍ରିରେ ଚାନ୍ଦିପୋଷ ଥାନା ଏରଗେଡ଼ା ଗାଁରେ ଜାଗର ପାଇଁ ଡିଜେ ବାଜୁଥିଲା। ନିୟମ ଅନୁସାରେ ରାତି 10ଟା ପରେ ଡିଜେ ବନ୍ଦ ହେବା କଥା, ହେଲେ ସକାଳ ପର୍ଯ୍ୟନ୍ତ ଡିଜେ ବାଜିଥିଲା, ଯାହାକୁ ବିରୋଧ କରିଥିଲେ ଚାନ୍ଦମଣି। ପରେ ଗାଁ ଲୋକ ମିଶି ଏକ ଗୁପ୍ତ ବୈଠକ କରି ଗାଁରୁ ଚାନ୍ଦମଣିଙ୍କୁ ଜାତି ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ତାଙ୍କ ସହ କିମ୍ବା ତାଙ୍କ ପରିବାର ସହ ଗାଁର କେହି କଥା ହେବେ ନାହିଁ। ଏପରିକି ଗାଁରେ ହେଉଥିବା କୌଣସି ବି କାର୍ଯ୍ୟକ୍ରମକୁ ଚାନ୍ଦମଣି ଓ ତାଙ୍କ ପରିବାରକୁ ଡକାଯିବ ନାହିଁ କି ତାଙ୍କର ମଧ୍ୟ କୌଣସି କାମରେ ଗାଁ ଲୋକ ଯିବେ ନାହିଁ। ଏପରିକି ଏହାର ଯିଏ ଖିଲାପ କରିବ ତାକୁ 5,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକ। ଏଥିସହ ତାଙ୍କୁ ଜୀବନରୁ ମାରିଦେବାକୁ ବି ଷଡ଼ଯନ୍ତ୍ର କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଏହି ଆନ୍ତର୍ଜାତିକ ସମାଜସେବୀ। ତେବେ ଏ ସମ୍ପର୍କରେ ଏସ୍ପିଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଶିବରାତ୍ରି ଦିନ ଆଜ୍ଞା ଜାଗର ଦିନେ ସେଇଠି ସାଦରୀ ଗୀତ ଲାଗିକି ଡମକୋଜ ଗୀତ ବାଜିକି ରାତି ସାରା ପିଲା ଝିଅ ନାଚନ୍ତି। ତ ମୁଁ ତାଙ୍କୁ କହିବି ଥିଲି ରାତି 10ଟା ପର୍ଯ୍ୟନ୍ତ 10:30 ବଜେ ବଜାଅ, ତାପରେ ବଜେଇବ ନାହିଁ। ଆଉ ସବ୍ କଲେକ୍ଟର ସେ ବନ୍ଦ କଲେ। ସେ ବନ୍ଦ କରିଦେଲାରୁ ସେ ଆକ୍ରୋଶ ମୂଳକ ଭାବେ ସେ ଡିଜେ ବନ୍ଦ କରିଦେଲା ବୋଲି ଗାଁର ସବୁ ଲୋକ କିଛି କୁଜି ନେତା 10-15ଟା ଲୋକ ସବୁ ଲୋକମାନଙ୍କୁ ଡକେଇକିରି ରବିବାର ଦିନ 1ଟାରେ ମୋ ବିରୋଧରେ ଗୋଟେ ଗୁପ୍ତ ମିଟିଂ ରଖିଥିଲେ, ଯେଉଁଟାକି ମୋତେ ସେଠି ଡକେଇ ନଥିଲେ। ଆଉ ସେ ମିଟିଂରେ ଚୂଡ଼ାନ୍ତ ନେଲେ ଯେ ଚାନ୍ଦମଣିକୁ କୌଣସି ସାମାଜିକ କର୍ମରେ ଡାକିବ ନାହିଁ କି ତା ଘରକୁ କାମ କରିବା ପାଇଁ ଡାକିଲେ ଯିବ ନାହିଁ, ତା ସହିତ କଥାବାର୍ତ୍ତା କରିବ ନାହିଁ, ତା ଦୋକାନକୁ ଯିବ ନାହିଁ। ଯଦି ସେ ତା ସହିତ କିଏ ବୁଲିଲେ ବି ଯାହା ବି କଲେ ଯଦି ଧରା ପଡ଼ିଲେ 5,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଗାଁ ବାଲା ମାନେ କହିଛନ୍ କି ତାଙ୍କର ଘର ନାଇଁ ଯିବ, ତାଙ୍କର ଦୋକାନ ନାଇଁ ଯିବ, ନାଇଁ ହେଲେ 5,000 ଫାଇନ୍ କହିକିରି କହୁଛନ୍ତି। ଆଉ ମୁଇଁ ତ କାଲି ପରଦିନଠୁ ବୁଲୁଛେ ବେଡ଼େ ମୋ ସ୍ୱାମୀକି କହିଲେ କି ତୁମେ ଚାନ୍ଦମଣି ସାଣ୍ଡିଲ ସାଙ୍ଗରେ ଥିବ କି ଗାଁ ବାଲାମାନଙ୍କର ସାଙ୍ଗରେ ଥିବ କହିକିରି କହୁଛନ୍ତି। ସେଥିଲାଗି ଆସିଛୁ ଆମେ ଏଇଠି। ମାନେ ଗାଁ ବାଲା କହୁଛନ୍ତି ନା ନାଇଁ ଯିବ। ଆଉ କ'ଣ ହେଉଛି ଯେ ଆଉ ଇଏ ଚାନ୍ଦମଣି ସାଣ୍ଡିଲ ସାଙ୍ଗରେ ଆମକେ ତାଙ୍କର ଘର ଯିବା ମନା କରୁଛନ୍ତି। ସେଇଟା ତ ଆମେ ଜାଣି ନାଇଁ ପାରୁଛୁ ନା। ମୋ ନାଁ ଚାନ୍ଦମଣି ସାଣ୍ଡିଲ। ଆଉ ମୋର ଚାନ୍ଦିପୋଷ ଥାନା ଅନ୍ତର୍ଗତ ଏରଗେଡ଼ା ଗାଁରେ ମୋର ଘର। ଆଉ ଆମର ଗାଁଟା ଆଦିବାସୀ ମଫସଲି ଗାଁଟା। ଆଉ ମୁଁ 2001ରେ ଗ୍ରାଜୁଏସନ୍ ପାସ୍ କଲି। ମୁଁ ଛୋଟବେଳୁ ବହୁତ ସଂଘର୍ଷ କରିଛି। ମେଟ୍ରିକ୍ ଯେବେ ପାସ୍ କଲି ସେତେବେଳେ ମୋ ବାପା ଗୋଟେ ହଳ ଡ୍ରେସ୍ ଦେଇଥିଲେ, ଆଡ଼ମିସନ୍ଟା କରିଥିଲେ। ତାପରେ ବାପାର ଇନକମ୍ ବହୁତ କମ୍ ଥିଲା, ସେଥିପାଇଁ ମୁଁ କ୍ଲାସ୍ 1କୁ 10 ଟଙ୍କା ଟ୍ୟୁସନ୍ କଲି। ଛୁଆଙ୍କୁ ଟ୍ୟୁସନ୍ କରି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ସିଭିଲ୍ ସର୍ଭିସ୍ ପାଇଁ IAS OAS ଏକ୍ଜାମ୍ ଦେଇଥିଲି। ଗୋଟେ ସ୍କୁଲରେ ଆମର ଗାଁର ଏରଗେଡ଼ା UPM ସ୍କୁଲରେ ରିମିଡ଼ିଆଲ୍ ଟିଚର୍ ଭାବେ କାମ କରୁଥିଲି। କିନ୍ତୁ ମୋତେ ସରକାରୀ ଚାକିରି କରିବା ପାଇଁ ମୋତେ ଭଲ ଲାଗିଲା ନାହିଁ। କାହିଁକି ନା ଯେତେ ବି ଭଲ କାମ କଲେ ଆପଣଙ୍କ ଉପରେ ଜଣେ ସରକାରୀ ଅଧିକାରୀ ଥିବ ଯିଏକି ତାଙ୍କ ଇଚ୍ଛା ଅନୁସାରେ ଆମକୁ କାମ କରାଇବ, ସେ ଜିନିଷଟା ମୋର ନଥିଲା। ତେଣୁକରି ମୁଁ ସ୍ୱାଧୀନତା ଭାବରେ ନିଜ ଗାଁର, ନିଜ ସମାଜର, ମୋ ଜିଲ୍ଲାର କିଛି ଏମିତି ଭଲ କାମ କରିବା ପାଇଁ ଚାହୁଁଥିଲି। ତେଣୁକରି ମୁଁ ସରକାରୀ ଚାକିରି କଲି ନାହିଁ। 2013 ମସିହାରେ ମୁଁ ଗୋଟିଏ NGO ଜଏନ୍ କଲି, ଯେଉଁଟାକି 6ଟା ଷ୍ଟେଟ୍ରେ କାମ କଲି। ଆଉ ଜଣେ ମୁଁ RTI ଆକ୍ଟିଭିଷ୍ଟ ମଧ୍ୟ। ଏ RTI ମାଧ୍ୟମରେ ମୁଁ ଲୋକଙ୍କର ବହୁତ ଅସୁବିଧା ଦୂର କରିଛି, ଯେଉଁଟାକି ଲୋକମାନେ ଜାଣିପାରୁନଥିଲେ। ଗଭର୍ଣ୍ଣମେଣ୍ଟରୁ କେତେ ଖାଉଟି
ଜିନିଷ ଆସୁଛି, କେତେ ଯାଉଛି, କେତେ ମିଳୁଛି। ତ ଆରଟିଓ ମାଧ୍ୟମରେ ଜାଣିଲା ପରେ ଗାଁ ଗହଳିକୁ ଯାଉଥିଲି, ତାଙ୍କ ପାଖରେ ସେ ସବୁ ଉପସ୍ଥାପନ କରୁଥିଲି, ଲୋକମାନେ ମୋତେ ସାହାଯ୍ୟ କରୁଥିଲେ। ତାପରେ ସେମାନେ ପ୍ରକୃତରେ ଯୋଉଟା ଗଭର୍ଣ୍ଣମେଣ୍ଟରୁ ଖାଉଟ ଦ୍ରବ୍ୟ ପାଇବା କଥା ସେମାନେ ପାଉଥିଲେ। କାହା ରାସ୍ତା ନଥିଲା, ରାସ୍ତା ପାଇଁ ମୁଁ ଦୌଡୁଥିଲି। ଯାହାର ଘର ନଥିଲା, ଘର ପାଇଁ କହୁଥିଲି, ଘର ପାଇଁ କହିଲେ ଘର ହୋଇଯାଉଥିଲା। ଆମ ଏଇ ଗାଁରେ ଏଗା ଗ୍ରାମରେ ହାତୀ ପ୍ରବଳ। କାହାର ହାତୀ ଘର ଭାଙ୍ଗି ଦଉଛି, ତ ଜମିର କାହାର ଧାନ ଖାଇ ଦଉଛି, ତ କାହାକୁ ଜୀବନ ମାରି ଦଉଛି। ଏଥିପାଇଁ ବି ଲୋକଙ୍କୁ ମୁଁ ବହୁତ ସାହାଯ୍ୟ କରିଛି। ଏଠି ଲୋକ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଆଉ ଏଇଟା 2011 ମସିହା ଟିଲ୍ 2020 ମସିହା ପର୍ଯ୍ୟନ୍ତ ବହୁତ ଜାଗାରେ ଇଭେନ୍ କି ଭୁବନେଶ୍ୱର, ଦିଲ୍ଲୀ, ବେଙ୍ଗଲୋର, ଗୁଜୁରାଟ, ପାକିସ୍ତାନ ବର୍ଡର ଆମର ରାଜବାଗ ପର୍ଯ୍ୟନ୍ତ ଦଲାଲ ମାନେ ଏଠୁ ଲୋକଙ୍କୁ ଠକିକି ନେଇକି ଯାଇଥିଲେ। ଆଉ 2018 ମସିହାର କଥା ମୁଁ କହୁଛି, ଯୋଉଠିକି ଓଡ଼ିଶା ଆଉ ଝାଡ଼ଖଣ୍ଡର 14 ଜଣ ଲୋକଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆଉ କିଛି ନିଜର ଲୋକମାନଙ୍କୁ ଦଲାଲ ମାନେ ତାଙ୍କୁ ଉତ୍ସବ ବାଗାରେ କାମ କରିବା ବୋଲି କହି ସେ କାଶ୍ମୀର ରାଜବାଗରେ ବିକି ଦେଇଥିଲେ। ଏଥିପାଇଁ ମୁଁ ଉତ୍ତୋଳନ କରିଥିଲି। ଆଉ ମୋ ସହିତ ଲେବର କମିଶନର, ପୋଲିସ ଡିପାର୍ଟମେଣ୍ଟ ଯାଇଥିଲେ। ଆଉ 14ଟା ଜାଗାରେ 18ଟା ଲୋକ ମୁଁ ନେଇକି ଆସିଥିଲି। ସେଥିପାଇଁ ଦେଶରେ ନାଇଁ ବିଦେଶରେ ନେପାଳ କାଠମାଣ୍ଡୁରୁ ବି ମୁଁ ପୁରସ୍କୃତ ହେଇଥିଲି। ତା ଆଗରୁ 2015 ମସିହାରେ ଦିଲ୍ଲୀରେ ବୀରାଙ୍ଗନାବାଇ ସାବିତ୍ରୀବାଇ ଫୁଲେ ନ୍ୟାସନାଲ ଫିଲୋସଫି ଆୱାର୍ଡ ପାଇଥିଲି। ଏଭଳି ବହୁତ ଜିନିଷ ଅଛି, ବହୁତ ଜାଗାରେ ମୁଁ ପୁରସ୍କୃତ ହୋଇଅଛି। ଆଉ ଏବେ ବି ଲୋକଙ୍କ ଦୁଃଖ ଦୁର୍ଦଶା ବୁଝୁଛି। କିନ୍ତୁ ବହୁତ ଦୁଃଖର କଥା ଆଜ୍ଞା, ଗତ ଶିବରାତ୍ରି ଦିନ 7 ତାରିଖ ଦିନ ଆମ ଗାଁରେ ଶିବ ପୂଜା ହଉଥିଲା। ଶିବ ଜାଗର ଦିନ ଭଜନ ବାଜିବା କଥା, କିନ୍ତୁ ରାତି ସାରା ଆମ ଡିଜେ ବାଜିକି ଅର୍କେଷ୍ଟ୍ରା ପ୍ରୋଗ୍ରାମ ହଉଥିଲା। ତ ଆମ ଘରେ ନିଜ ସ୍ୱାମୀ ବି ଜଣେ ପେସେଣ୍ଟ। ଆମ ଗାଁରେ ଏମିତି 8-10ଟା ପେସେଣ୍ଟ ଅଛନ୍ତି। ରାତିରେ ସେମାନେ ଶୋଇପାରନ୍ତିନି। ମୁଁ ଡିଜେକୁ ତାଙ୍କୁ ବି କହିଥିଲି ଡିଜେ 10ଟା ପର୍ଯ୍ୟନ୍ତ ବଜାଅ, ତାପରେ ବନ୍ଦ କରିଦେବ। ଯେତେବେଳେ ନ ଶୁଣିଥିଲେ ପୋଲିସକୁ କହିକି ଡିଜେ ବନ୍ଦ କରିଦେବାରୁ ମତେ ଏବେ ଗାଁ ସମାଜ ଆଉ ଜାତି ସମାଜରୁ ବାସନ୍ଦ କରିଦେଇଛନ୍ତି। କାହିଁକି ନା ଚାନ୍ଦମଣି ସାଣ୍ଡିଲ ଡିଜେ ବନ୍ଦ କରିଛି, ତେଣୁ ତା ଘରକୁ କେହି ଯିବେ ନାହିଁ। କୌଣସି ସାମାଜିକ କାର୍ଯ୍ୟକ୍ରମ ତାକୁ ଡାକିବେ ନାହିଁ। ତା ଘର କାମ କରିବା ପାଇଁ କେହି ଯିବେ ନାହିଁ। ତା ଦୋକାନକୁ କେହି ଯିବେ ନାହିଁ। ତା ସହିତ କେହି କାମ କରିବେ ନାହିଁ। ଯଦି ସେଇ ଅବସ୍ଥାରେ ତାକୁ କାହାକୁ କିଏ ଧରା ପଡୁଛି, ତାହେଲେ 5,000 ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଗୋଟେ ବୈଠକରେ ପାସ୍ ବଣ୍ଡ ଲେଖା ହେଇଛି। କିନ୍ତୁ ଦୁଃଖ କଥା, ସେଇ ଜାଗାରେ ମତେ ନ କହି ଗୁପ୍ତ ମିଟିଂ କରାଯାଇଥିଲା। ଯଦି ସେଇ ଜାଗାରେ ଡାକିଥାନ୍ତେ, ସେଇ ଜାଗାରେ ମୁଁ ବି ମୋ କଥା ରଖିଥାନ୍ତି, କିନ୍ତୁ ସେ ଜିନିଷ ବି ମତେ ଦିଆଗଲା ନାହିଁ। ସାର୍, ଆପଣ ଚିନ୍ତା କରନ୍ତୁ, ଆଜି ଗୋଟେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସମାଜସେବୀ, ଯୋଉଟା କି ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସଚେତନ କରିକି ଆସିଛନ୍ତି, ସମାଜର ଯୋଉ ଭ୍ରଷ୍ଟ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ସୁଧରାଇବା ପାଇଁ ସବୁବେଳେ ଆଗକୁ ଆସିଛି। ସେଇ ଚାନ୍ଦମଣି ସାଣ୍ଡିଲକୁ ଯଦି ଆଜି ଆମର ପ୍ରଶାସନ ସମସ୍ତ ଲୋକ ଯଦି ସାହାଯ୍ୟ ନ କରିବେ, ତ ଗୋଟେ ଚାନ୍ଦମଣି ସାଣ୍ଡିଲ ଯଦି ବସିଯିବ, ତ ଦୁନିଆରେ ଆହୁରି ଚାନ୍ଦମଣି ସାଣ୍ଡିଲ ଆଗକୁ କେମିତି ଆସିବେ। ଅନ୍ୟାୟ ବଢି ବଢି ଚାଲିବ। ଅନ୍ୟାୟକୁ ରୋକିବା ପାଇଁ ଚାନ୍ଦମଣିକୁ ନିଶ୍ଚୟ ସାହାଯ୍ୟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ ମୋ ନିଜର ପେସେନ୍ସ ହିମ୍ମତ ହାରି ନାହିଁ। ମୁଁ ଏବେ ଡିଆଇଜି ପର୍ଯ୍ୟନ୍ତ ଯାଇଛି। ଦିନେ 2 ଦିନ ପରେ ମୁଁ ଆମ ଡିଜିକୁ ଯିବି, କଟକ ଡିଜି ପାଖକୁ ଲେଖିବି। କଟକ ଡିଜି ଯଦି କିଛି ପଦକ୍ଷେପ ନେଲେ ଭଲ ଅଛି। ଅଦରୱାଇଜ ମୁଁ କିଛି ଦିନ ପରେ ରାଉରକେଲାରୁ ମୁଖ୍ୟମନ୍ତ୍ରୀ ନିବାସକୁ
न्याय पाई मु पदयात्रा बाहरी दरकार पड़े मु सुप्रीम कोर्ट के जीवी किंतु मु न्याय हासिल कर रही कारण आज मते जो अवस्था रखिंट जदि किसी कुजी नेता किसी खरा व्यक्ति मुष्टिमेय लोक जदि एमाने कर्म दंड न पाती ताहार साहस आहरी बढ़ीज आज जन चांदमणि सानी जो आग को आसी जो दबे देले आउ चांदमणि के आसीपारे नहीं आउ चांदमणि को आज समाज बासंद करछंती काली हजार चांदमणि को समाज बासंद करेंगे समाज बासंद करवा आम संविधान कौन से अनुच्छेद नहीं डीजे बाजिबा कथा आज्ञा डीजे बाजिबा रात 10टा पर डीजे बाजिबा दूर कथा लाउड ना उच्च भयस भी कथा करवा को भी आईन खिलाफ बोली चिंता करा जाउछि आपण चिंता करंतु आज जदि ए जिनसटा न्याय चांदमणि सांडिल को मत जदि न्याय न मिले ताहले आगामी दिन में समाज रे केते अन्याय बढ़िबो गोटे चांदमणि जदि आकु जो चांदमणि आसी से चांदमणि जदि बसीज आ कौन से चांदमणि द्वितीय थर हे नहीं अन्याय बढ़ी बढ़ी चलो हजार चांदमणि बासंद होगी रही आज मु आमर गाँ समाज युवपीढ़ी माँ आ भौणी मान को गोटे बार्ता देवाई चाहिए आज समाजसेवी चांदमणि सांडिल जाति समाज और गाँ समाज बासंद होती तार कारण है शिक्षार अभाव गाँ समाज रे गाँव रे लोक एवं शिक्षार अभाव अच्छी जोटा कि समस्ते पाठुआ नुहति युवपीढ़ी माने मद पी गड़ुंट शिक्षा अभाव जदि शिक्षा था शिक्षा समस्त घरे सब एजुकेटेड थांते शिक्षा स्कूल जाते पाठुआ लोक थांते ये सब जिनस हो न था कथा अच्छी गोटे पुरुष पढ़ले गोटे पुरुष आ गोटे स्त्री पाठ पढ़ले 7 पुरुष तो नारी शिक्षा निहाती आवश्यक झील माने हो पाठ निहाती पढ़ा कथा आम युवपीढ़ी मान को रिक्वेस्ट करछि पाठ पढ़ंतु निज हक पाई लड़े जे पर्यंत पाठ न पढ़ती पाठ न पढ़ले ज्ञान आसबनी ज्ञान न आसिले निज हक कौन से जानीपारे नहीं और निज अधिकार पर लड़े करें नहीं एबे जो सिचुएशन जो कुजी नेता मैंने अच्छा पछरे धाइबे कहते ऐठा पत्र चटा भई पछे पछे बुलिबे तो समाज युव भाई मान को भौणी मान को कहवाई चाहूँगी आपण स्कूल जातु शिक्षा ग्रहण करंतु शिक्षित हुंतु निजर अधिकार विषय जानतु निजर अधिकार पाई किपरि लड़ाई करेंगे से भी आप ज्ञान आहरण कर जारी पारे मोर युवपीढ़ी यहाँ आमर बार्ता।